Hello friends, welcome to my mini vlog. ସକାଳୁ ସକାଳୁ ହଷ୍ଟେଲରୁ ମୁଁ ଘରକୁ କ'ଣ ପାଇଁ ଆସିଲି? କାରଣ ଆଜି ହେଲା ମୋ ବ୍ୟାଚ୍ ଫିଷ୍ଟ ଥିଲା, ସେଥିପାଇଁ ମୋତେ ଘରକୁ ଆସିବାକୁ ପଡ଼ିଲା। ତାପରେ ମୁଁ ହାଇଟେକ୍ରେ ପହଞ୍ଚିଲା ପରେ ଏଠି ମୁଁ ଟିକେ କଫି ପିଇ ନେଲି। କଫି ପିଇ ସାରିଲା ପରେ ଗାଁ ବସ୍ ଆସିଲା, ସେଥିରେ ବସି ଘରକୁ ପହଞ୍ଚାଇଲି। ଘରେ ବ୍ରେକଫାଷ୍ଟ ଖାଉଥିଲି। ବ୍ରେକଫାଷ୍ଟରେ ଚାହା, ପରଟା, ଆଳୁଦମ ଥିଲା। ଖାଇସାରିଲା ପରେ ବ୍ୟାଚ୍ ଫିଷ୍ଟ ପାଇଁ ମୁଁ ରେଡ଼ି ହେଇଗଲି। ତାପରେ ମୁଁ ଆସି ଏଠି ପହଞ୍ଚିଗଲି। ପହଞ୍ଚି ସାରିଲା ପରେ ଦେଖିଲା ବେଳକୁ ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି। ତାପରେ ଲିକୁନ ତାର ଏଠି ଚିକେନ୍ ପକୋଡ଼ା ଛାଣୁଥିଲା। ତାପରେ ଏଠି ସାଙ୍ଗସାଥି ସବୁ ପିଆଜ, ସେ କିଏ ସବୁ କାମ କରୁଥିଲେ। ଷ୍ଟାଟସ୍ରେ ଥିଲା ଚିକେନ୍ ପକୋଡ଼ା। ତାପରେ ଆମେ ଖାଇଦେଲୁ। ସେ ତାଙ୍କ କର୍ତ୍ତବ୍ୟ ସବୁ, ମାଆମାନଙ୍କ କର୍ତ୍ତବ୍ୟ ସେ କରୁଥିଲେ। ତ ମୋର ତ କିଛି ନାହିଁ, ମୁଁ ମୋର ବସିକି ଏଠି ଚିକେନ୍ ପକୋଡ଼ା ଖାଉଥିଲି। ଖାଇସାରିଲା ପରେ ପୂଜାକୁ କୁହାହେଲା କି ମଟନ୍ କରିବା ପାଇଁ, କାରଣ ସେ ନ୍ୟୁ ନ୍ୟୁ ମ୍ୟାରେଜ୍ କରିଥିଲା। ତାପରେ ମୁଁ ଏଠି ଯାହା ଚିକେନ୍ ପକୋଡ଼ା ବଳକା ଥିଲା, ମୁଁ ସବୁ ଛାଣି ନେଲି। ଛାଣି ସାରିଲା ପରେ ତାପରେ ପୂଜା ତାର ଏଠି ମଟନ୍ ଛାଣିଲା। ତାପରେ ଚିଙ୍ଗୁଡ଼ି ଯାହା ଆଉ ଟିକେ ବଳିଥିଲା, ମୁଁ ବି ଛାଣିଦେଲି। ଛାଣି ସାରିଲା ପରେ ଆମେ ମଜାମସ୍ତି ସବୁ କରୁଥିଲୁ। ବସିଲା ପରେ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ମଟନ୍ ତାର ଫୁଟୁଛି, କେତେ ସୁନ୍ଦର ହେଇଛି। ତାପରେ ଏଠି ଆମେ ଟିକେ ଡ୍ୟାନ୍ସ କରୁଥିଲୁ। ଡ୍ୟାନ୍ସ ତ ଫିଷ୍ଟ ନହେଲେ ହେବନି, ସେଥିପାଇଁ ଡିଜେ ବାଜିଲେ ତ ସମସ୍ତେ ନାଚିବେ। ତାପରେ ଆମେ ଏଠି ବସିକି ନାଚିଦେଲୁ ସାଙ୍ଗମାନେ। ତାପରେ ଖାଇ ପିଇ ସାରିଲା ପରେ ଲାଷ୍ଟକୁ ଏଇ ସିଚୁଏସନ୍ ଆସିବ, ବାସନ ମାଜିବ। ବାସନ ମାଜି ସାରିଲା ପରେ ମୋ ବ୍ଲଗ୍କୁ ଏଣ୍ଡ କରୁଛି।